ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବାଲେଶ୍ୱର ପଳେଇ ଆସିଛି, ମାନେ ମୋ ଶାଶୁ ଘରକୁ ଆସିଛି। ସେଠି ମୋ ଯାଆଙ୍କୁ ଦେଖନ୍ତୁ, ମାନେ ମୋ ବଡ଼ ଯା ଅପା ଏଠି କୁନ୍ଦୁରି ତୋଳୁଛନ୍ତି। କୁନ୍ଦୁରି ତୋଳି ସାରିଲା ପରେ ସବୁ ଗୋଟେ ଗୋଟେ କି ଆଜି ମୁଁ ସବୁ ବାଡ଼ି ଆମର ଦେଖେଇବି, କେତେ କ'ଣ ପରିବାପତ୍ର ଲଗା ହେଇଛି। ଏଠି କୁନ୍ଦୁରି ତୋଳା ଚାଲିଛି। କୁନ୍ଦୁରି ତୋଳା ସରିଲା ଅବଶ୍ୟ, ଏତିକି ଟୋଟାଲ୍ କୁନ୍ଦୁରି ତୋଳା ହେଲା। ତାପରେ ଏଇଟା ହେଲା ଧନିଆ ଗଛ, ଏଇଟା ଗୋଟେ ମୂଳା ଗଛ ବୋଧେ। ହଁ, ଏବେ ମୂଳା ଉପୁଡ଼ା ଯିବ। ଆଉ ଦେଖୁନାହାନ୍ତି, ଆଉ ତାପରେ ବିଟ୍ ବି ହେଇଛି, ସବୁ ସବୁ ହେଇଛି। କିଛି କିଛିଟା ପରିବା ବହୁତ କିଛି ମାତ୍ରାରେ ହେଇଛି, ଆଉ ଗୁଡ଼େ ଏବେ ବି ହେଇନି। ଆଳୁ ଫାଳୁ ବି ଲଗା ହେଇଥିଲା, ଆଳୁ ବି ହେଇନି। ଏଠି ଧନିଆ ପତ୍ର, ଧନିଆ ପତ୍ର। ଏଇଟା ଟୋଟାଲ୍ ବାଡ଼ି ଆମର ଦେଖନ୍ତୁ। ସେଠି କଦଳୀ ଗଛ, ଏଗୁଡ଼ା ସବୁ ସଜନା ଛୁଇଁ ଗଛ, କିନ୍ତୁ ସଜନା ଛୁଇଁରେ ଖାଲି ଫୁଲ ହେଇଛି, ସଜନା ଛୁଇଁ ହେଇନି। ଏପଟେ ଏଗୁଡ଼ା କ'ଣ? ଏଗୁଡ଼ା ବୋଧେ ଗାଜର। ହଁ, ଗାଜର ଗଛ। ଆଉ ଏଠି କ'ଣ ଇଏ? ସେପଟେ ବି ଚାଲିଛି ଧାନ ସିଝା। ବିଟ୍ ଗଛ ଏଗୁଡ଼ା, ଏଗୁଡ଼ା ବିଟ୍ ଗଛ। ଏଗୁଡ଼ା ସବୁ ଟମାଟୋ, କିନ୍ତୁ ଟମାଟୋ ହେଇନି, କେଉଁଗୁଡ଼ା ସବୁ କଞ୍ଚା ଅଛି। ତ ସେ ଦେଖେଇ ଦେଉଛନ୍ତି ଖାଲି ଅପା ଆମର। ଏପଟେ ବାଇଗଣ ଗଛ ଗୁଡ଼ା ବି ହେଇଛି। ଦେଖନ୍ତୁ, ବାଇଗଣ ଗୁଡ଼ା ବି ସବୁ ବଡ଼ ବଡ଼ ହେଇଛି, ଭଲ ମାନେ ଠିକ୍ଠାକ୍ ଅଛି। ବାଇଗଣ ଗୋଟେ ଦୁଇଟା ତୋଳିକି ଆମର ତାପରେ ଯିବା ଲଙ୍କା ଗଛ ପାଖକୁ। ସେଠି ଦେଖୁଛନ୍ତି ସବୁ। ଏବେ ଲଙ୍କା ତୋଳା ହେଲା, ଗୋଟେ ଗୋଟେ କି ଲଙ୍କା ତୋଳା ଚାଲିଛି। ଲଙ୍କା ଗୁଡ଼ା ଗୁଡ଼େ ଗୁଡ଼େ ଲଙ୍କା ପାଚି ଯାଇଛି ବି। ହେଇଗଲାଣି, ବହୁତ ଦିନ ହେଲାଣି ଗଛ ଗୁଡ଼ା ଲାଗିଲାଣି ବି। କିଛିଟା କଞ୍ଚା ଅଛି, କିଛିଟା ପାଚି ଯାଇଛି। ପାଚିଲା କଞ୍ଚା ସବୁ ମିଶେଇକି ତୋଳି ପକାଉଛନ୍ତି। ଆଉ ସେପଟେ ଏଗୁଡ଼ା କ'ଣ? ମୂଳା, କୁନ୍ଦୁରି। ତାପରେ ଏପଟେ ଦେଖନ୍ତୁ, ଟିକେ ଟିକେ ବନ୍ଧାକୋବି ଗୁଡ଼ା ଦେଖାଯାଉଛି। ସେପଟେ ଫୁଲକୋବି, ଓଲକୋବି ସବୁ ଦେଖାଯାଉଛି। ଦେଖେଇବି, ଦେଖେଇବି, ସବୁ ଗୋଟେ ଗୋଟେ କି ଦେଖେଇବି। ଏପଟେ ଆମ ଘର ଦେଖନ୍ତୁ, ଘର ପଛପଟଟା। ଲଙ୍କା ତୋଳା ସରିନି। ଲଙ୍କା ତୋଳା ସରିଲେ ଯିବା ଏବେ କୋବି ଗଛ ପାଖକୁ। ଏଗୁଡ଼ା ସବୁ ବନ୍ଧାକୋବି। ବଡ଼ ଯା ସକାଳେ ଆସିକି ବନ୍ଧାକୋବି ନେଇଯାଇଥିଲେ, ତ ବନ୍ଧାକୋବି ଆମର ନେବାର ନାହିଁ। ଫୁଲକୋବି ଗୋଟେ ନେବେ ବୋଧେ ଅପା। ଆଉ ସେଠି ଫୁଲକୋବି ତୋଳିବେ। ଦେଖୁଛନ୍ତି କ'ଣ ନାହିଁ ପରିବା, ସେଇଟା ହିଁ ନିଆଯିବ। ଯେଉଁଟା ନାହିଁ ସେଇଟା ନେବେ। ଆଉ ନେବେ ଗୋଟେ ଫୁଲକୋବି ନେବେ। ଏଇ ସେଇଠି ତୋଳିଲେଣି, ଘିଞ୍ଚୁଛନ୍ତି ବସିକି ଫୁଲକୋବିଟାକୁ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି ସେ। ତାପରେ ଏଇ ଗାଁ ଫୁଲକୋବି, ମାନେ ଯେଉଁ ଘରେ ହେଇଛି ନା, ସେଗୁଡ଼ା ପୁରା ଗୁନ୍ଥି ହେଇକି ଅଛି। ମାନେ ପୁରା ମାନେ କେମିତି କହିଲେ, ଫୁଟିନି ଫୁଲ। ଫୁଲକୋବିଟା ଯେମିତି ଫୁଟିଗଲେ ସେ ଭଲ ଲାଗେନି ଖାଇବା ପାଇଁ, ସେଇଟା ପୁରା ଟାଇଟ୍ ହେଇକି ଅଛି କୋବିଟା। ଆଉ ଏଠି ଦେଖନ୍ତୁ ବି, ଏଠି ଗୋଟେ ଉଲକୋବି ବି ନେଇଛନ୍ତି। ଏଗୁଡ଼ା ବିନ୍ସ ଗଛ ଗୁଡ଼ାକ। ବିନ୍ସ କେତେ ଛୋଟ ଛୋଟ ଗଛ, କେତେ ପରିବା ହେଇଛି। ବିନ୍ସ ଗୁଡ଼ା ବହୁତ ଗୁଡ଼ିଏ ହେଇଛି। ଦେଖନ୍ତୁ, ଏବେ ବିନ୍ସ ବି ତୋଳିବେ। ତୋଳିଲେ ସେଠି ବିନ୍ସ ଦେଖନ୍ତୁ ତୋଳୁଛନ୍ତି। ବଢ଼ିଆ ଲାଗୁଛି ବାଡ଼ିଟା ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଗୋଟେ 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 କି ସବୁ ନେଉଛନ୍ତି। ସରିଗଲା। ୟା ପରେ ଏଗୁଡ଼ା ସବୁ କାକୁଡ଼ି ଗଛ, କିନ୍ତୁ କାକୁଡ଼ି ଗୋଟେ ବି ହେଇନି। ଗୋଟେ ଦୁଇଟା ଖାଲି ହେଇଛି, ଆଉ ହେଇନି। ଏଗୁଡ଼ା ଲାଉ, ଲାଉ ଯେ କିନ୍ତୁ ମାନେ ଲାଉର କେବଳ କଷି ଧରିଛି, ହେଇନି। ଏଇଟା ଆମ ଘର। ଆଉ ଏଗୁଡ଼ାକ ସବୁ ହେଉଛି କ'ଣ କହିଲେ, ଆଳୁ ଗଛ। ଆଳୁ ବି ହେଇନି। ଇଏ ଭେଣ୍ଡି ଜଷ୍ଟ ହେଇ ଆସୁଛି। ଆଉ ଅପା ଆଳୁ ତୋଳିବା ପାଇଁ ଗଲେ। ନାଇଁ, ଏଇଟା କାକୁଡ଼ି ତୋଳିବା ପାଇଁ ଗଲେ। କାକୁଡ଼ି ଗୋଟେ ଖଣ୍ଡେ ହେଇଛି, ସେଇଟା ଆଣିବେ ବୋଧେ। ଅପା ଟିକେ କାକୁଡ଼ିଟା ଦେଖେଇଲା। ଏଇ ଦେଖେଇଲେ, ଦୁଇଟା କାକୁଡ଼ି କେତେ ଗୁଡ଼ା ଦେଖିଲେ ତ। ଘରେ ଲଗେଇଲେ ଖାଇବା ଜିନିଷଟା ଭାରି ବି ଟେଷ୍ଟ ବି ଲାଗେ, ବାଡ଼ିରେ ପରିବାପତ୍ର ଦେଖିବା ପାଇଁ ବି ବଢ଼ିଆ ଲାଗେ, ଆଉ ଟିକେ ପରିଶ୍ରମ ବି ବହୁତ କରିବାକୁ ପଡ଼େ। ଆଳୁ ହେଇନି, ଆଳୁ ପାଖକୁ ଯାଇଥିଲି। ଏଗୁଡ଼ା ସବୁ ଫୁଲ ଗଛ, କେତେ କ'ଣ ଫୁଲ ଲଗେଇଛନ୍ତି। ଏଇଟା ପୁରା ଘର ସାମ୍ନାରେ କି ଅମୃତଭଣ୍ଡା ଗଛଟେ ହେଇଛି। ଏଇଟା ଆମ ଟୋଟାଲ ବାଡ଼ି ଦେଖନ୍ତୁ। ଏଇଟା ଆମର ଗଡ଼ିଆ, ଗଡ଼ିଆ ମାନେ ପୋଖରୀ ଟାଇପ୍ର ଛୋଟ ଛୋଟ। ବାଲେଶ୍ୱର ପଟେ, ବାଲେଶ୍ୱର ଲୋକ ଯେଉଁମାନେ ସେମାନେ ଜାଣିଥିବେ। ଏଠି ସିମ ଗଛ ହେଇଛି, ସିମ ବି ଏବେ ତୋଳାଯିବ, ତୋଳିଲେଣି, ସରିଗଲା। ଆଉ ଏଠି ସବୁଠୁ ବଡ଼ ଯା ମୋର, ମାନେ ବଡ଼ ଅପା, ସେ ଏଠି ଧାନ ସିଝଉଛନ୍ତି। ଆଉ ପୁଣି ଠିକ୍ ଅଛି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ ମୁଁ ଆଉ 2-3 ଦିନ ପରେ ଆଣିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।